ଯୋଉଠି ଅଛୁ ସେଇଠି ଠିଆ ହଉଛି, ଗୋଟେ ପାଦ ଆଗକୁ ବଢାନି। କଣ ବଡ଼ ଘର ପୁଅ ମାନଙ୍କୁ ଫସେଇ ବିଜନେସ ଆଇଡିଆ ଦବାକୁ ଆସୁଛୁ? ଆଣ୍ଟି ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ପୁଣି ଯଦି ଆଉ କେବେ ଆପଣ ପଲ୍ଲବୀଙ୍କୁ ଏମିତି ଅପମାନ କରିବାକୁ ଚେଷ୍ଟା ବି କରୁଛନ୍ତି ନା, ତାହେଲେ ମୁଁ ବାଧ୍ୟ ହେବି ଆପଣଙ୍କ ଏଗେନଷ୍ଟ ଆକ୍ସନ ନେବା ପାଇଁ। ଆଜି ସନ୍ଧ୍ୟା 7ଟାରେ ଏବେ କେବଳ ସିଦ୍ଧାର୍ଥ।